ଆଜ୍ଞା ନମସ୍କାର। Welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 363। ଖୁସିରେ ରହିବା ପାଇଁ ତିନୋଟି ନିୟମ ହେଉଛି, କାହାକୁ କେବେ ଘୃଣା କର ନାହିଁ, କାରଣ ଏ ଜୀବନ ହେଉଛି ଛୋଟ ଅଟେ। ତେଣୁ ଏହାକୁ କାହା ଉପରେ ଘୃଣା କରି ନଷ୍ଟ କରନ୍ତୁ ନାହିଁ। କେବେ କାହା ସହ ତୁଳନା କରନ୍ତୁ ନାହିଁ କି କେବେ କାହା ଭଳି ହେବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ନିଜେ ନିଜର ବେଷ୍ଟ ଭର୍ସନ୍ ହେବାକୁ ଚେଷ୍ଟା କରନ୍ତୁ। ଦୁଃଖୀ ହେବା, ଟେନସନ୍ ହେବା, ଚିନ୍ତିତ ରହିବା ଆଦି ବନ୍ଦ କରନ୍ତୁ, କାରଣ ଯେଉଁଦିନ ଆପଣ ଚିନ୍ତିତ ହେବା ଛାଡ଼ିଦେବେ, ସେଇଦିନ ଆପଣ ଆଉ ଗୋଟିଏ ନୂଆ ଜୀବନ ଜିଇଁବେ। ସେଇ ଲୋକମାନଙ୍କ ପଛରେ କେବେ ନିଜର ପାୱାରଫୁଲ୍ ୱାର୍ଡ଼କୁ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ନୀରବତା ପାଇଁ ଯୋଗ୍ୟ ଅଟନ୍ତି, କାରଣ ବେଳେବେଳେ କାହାକୁ କିଛି ନ କହି ନୀରବ ରହି ବହୁତ କିଛି ପାୱାରଫୁଲ୍ ଜିନିଷ କରିଯାଇଥାଉ। ହଁ, ବହୁତ କିଛି ପାୱାରଫୁଲ୍ ଜିନିଷ କରିଯାଇଥାଉ। ଏବଂ ଜୀବନରେ ଗୋଟିଏ ଭଲ ମଣିଷଟିଏ ହେବା ପାଇଁ ଏଇ ତିନୋଟି ଜିନିଷ କରନ୍ତୁ। ଗୋଟିଏ ଭଲ ମଣିଷଟିଏ ହୁଅନ୍ତୁ, ଯେମିତି କେବଳ ଅନ୍ୟକୁ ନୁହଁ, ଆପଣ ନିଜ ନିଜକୁ ବି ଖୁସି କରିପାରିବେ। ଗୋଟିଏ ଭଲ ମଣିଷ ହେବା ମାନେ ଏହା ନୁହେଁ କି ସବୁ କିଛି ଜିନିଷ ଆପଣଙ୍କ ସହ ଭଲ ଘଟିବ, କିନ୍ତୁ ସେ ଘଟିଥିବା ଘଟଣା ବା ପରିସ୍ଥିତିରେ ଆପଣ ନିଜକୁ କେତେ ଭଲ ରଖିପାରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯେତେବେଳେ ଆପଣ ଭଲ ବନିଯିବେ ନା, ସେତେବେଳେ ଆପଣ କାହାକୁ ବି ହରାଇବେନି, ବରଂ ଲୋକମାନେ ଆପଣଙ୍କୁ ମିସ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.